ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ରେ। ଏପ୍ରିଲ 16 ତାରିଖରେ ଓଡ଼ିଶା ସମାଜ ଜିଓଇ ସଭାପତି ମିଷ୍ଟର ଅମିୟ ମିଶ୍ରଙ୍କ ନିରକ୍ଷଣରେ 500ରୁ ଅଧିକା ଓଡ଼ିଆଙ୍କ ସମାଗମରେ ଇଣ୍ଡିଆନ କନ୍ସୁଲେଟ୍ ଦୁବାଇରେ ଉତ୍କଳ ଦିବସ ପାଳିତ ହୋଇସାରିଛି। ଯେଉଁ ପ୍ରୋଗ୍ରାମରେ ଡାନ୍ସିଂ ଷ୍ଟାର ହରିହର ଦାସ ଆଣ୍ଡ ସିଙ୍ଗର ବିଶ୍ୱଜିତ ମହାପାତ୍ର ଯୋଗ ଦେଇଥିଲେ। ନାଚ ଗୀତ ସହିତ ଫ୍ୟାସନ ଶୋ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ମେ 15 ତାରିଖରୁ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇରୁ ଭୁବନେଶ୍ୱର ଯିବ। ଏଇଟା ସହିତ ୟୁଏଇରେ ରହିଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱପ୍ନ ପୂରା ହେବ। ଏଥିପାଇଁ ଓଡ଼ିଆ ସମାଜର ସଭାପତି ମିଷ୍ଟର ଅମିୟ ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଧନ୍ୟବାଦ। ଜୟ ଜଗନ୍ନାଥ।